ସେତେବେଳେ ଆମକୁ ସ୍କୁଲ ଆସିବାକୁ ଇଚ୍ଛା ହଉନଥିଲା, ମାନେ ସ୍କୁଲ କେମିତି ପଳେଇବୁ, ଯଦି ବି ଆସିଥିବୁ ଗୋଟାଏ ବେଳେ ଯେମିତି ହଉ ଲୁଚି ଲାଚିକି ଆମେ ପଳଉଥିଲୁ। କିନ୍ତୁ ଏବେ କ୍ଲାସର ବେଞ୍ଚ ଫେଞ୍ଚ ସବୁ କେମିତି ପଡିଛି ଦେଖିବ। ମାନେ ଯେତେ ସବୁ ପୁରୁଣା ଥିଲା ସବୁ ଚେଞ୍ଜ ହେଇକି ନୂଆ ସବୁ ପୁରୁଣା ଜିନିଷ ସବୁ ଏଠି ଗଦା ହେଇଛି। ବହୁତ କିଛି ଏବେ ଏଠି ରୋଷେଇ ହଉଛି, କିନ୍ତୁ ଫାଷ୍ଟ ଏସବୁ ଜିନିଷ ନଥିଲା କିଛି। ସବୁ ମାନେ କ୍ଲାସରେ ଯେତେ ସବୁ ଖାଇବା ଇଏ ସବୁ ଏଇଠି ହେଇଯାଉଥିଲା, ସବୁ ପିଲା ଏଠିକି ଆସିକି ଖାଉଥିଲେ। ଏଇଟା କିଛି ନଥିଲା ଆଗରୁ, ଏଇଟା ସବୁ କିଛି ନଥିଲା। ଏବେ ସବୁ ମାନେ ଚେଞ୍ଜ ହେଇ ବହୁତ କିଛି ଚେଞ୍ଜ ହେଇଯାଇଛି ସ୍କୁଲରେ। ସ୍କୁଲରେ କ୍ୟାମେରା ବି ଲାଗିନଥିଲା, କ୍ୟାମେରା ବି ଲାଗିଯାଇଛି। ଆମ ଟାଇମରେ କିଛି ନଥିଲା। ଜାମୁକୋଳି ଖାଇବା ପାଇଁ ଆସିଥିଲୁ, ହେଲେ ଜାମୁକୋଳି ତ ମିଳିଲାନି, ପାଚିନି ଏଯାକେ। ତ ସ୍କୁଲକୁ ଆସିଥିଲୁ ତ ଭିଡିଓଟା ବି ସୁଟ୍ କରିଦେଲୁ। ମାନେ ସ୍କୁଲକୁ ଆସିବାର ସତ କଥା ମଜା ହିଁ କିଛି ଅଲଗା। ସେ ଟାଇମରେ ଆମକୁ ସ୍କୁଲ ଆସିବାକୁ ଆମେ ମାନେ କେତେ ବାହାନା କରୁଥିଲୁ ନ ଆସିବ କେମିତି, ଘରେ ବୁଲିବୁ ଇଏ କରିବୁ। କିନ୍ତୁ ଏବେ ସ୍କୁଲ କଥା ବହୁତ ମନେ ପଡୁଛି। ସେତେବେଳେ ଆମକୁ ସ୍କୁଲ ଆସିବାକୁ ଇଚ୍ଛା ହଉନଥିଲା, ମାନେ ସ୍କୁଲ କେମିତି ପଳେଇବୁ, ଯଦି ବି ଆସିଥିବୁ ଗୋଟାଏ ବେଳେ ଯେମିତି ହଉ ଲୁଚି ଲାଚିକି ଆମେ ପଳଉଥିଲୁ। କିନ୍ତୁ ଏବେ ସ୍କୁଲ ମାନେ ସ୍କୁଲକୁ ଆସିବାକୁ ବହୁତ ମାନେ ଇଏ ଲାଗୁଛି, ଖୁସି ଲାଗୁଛି କି ହଁ ସ୍କୁଲଟାକୁ ଆମେ ଦେଖିବା। ତ ଏବେ ଆମେ ପେଟ୍ରୋଲ ପମ୍ପ ପାଖରେ ପହଞ୍ଚି ଗଲୁ। ଏବେ ଭିତରକୁ ଯିବା। ନାଇଁ ବେ, ଗଛରେ ହେଇଥିଲା ସବୁ ମାନେ ଇଏ ହେଇଯାଇଛି। ଯିବା କେମିତି ଭିତରକୁ? ତ ଏଠିକି ବି ଆସିଥିଲୁ, ଏଠୁ ବି ଖାଲି ହାତରେ ଆମେ ଯାଉଛୁ। ମାନେ ଏଠି ହେଇଥିଲା ଗଛରୁ ସବୁ ମାନେ ଝଡ଼ିଗଲାଣି, ଆଉ ଯାହା ଯିଏ ନବା କଥା ବି ନେଇଯାଇଛନ୍ତି। ଏ ଗଛରେ ବହୁତ ହେଇଥିଲା। ମୁଁ ଆସିଥିଲି ଆମ ବିଲକୁ ଆସିଥିଲି, କାମରେ ଆସିଥିଲି ଇଏ କରିକି। ସେତେବେଳେ ଦେଖିଥିଲି ଗଛରେ ବହୁତ ହେଇଥିଲା, କିନ୍ତୁ ଏବେ ନାହିଁ, ବିଲକୁଲ ବି ନାହିଁ ଗଛରେ। ତ କଣ କରିବା, ସେ ତା ମାଣ୍ଡୁ ସାଙ୍ଗରେ ଗପୁଛି, ମେସେଜ ଚାଟିଂ କରୁଛି, କାଟିଦେଲା। ତ ଗେମ୍ ଏବେ ଷ୍ଟାର୍ଟ ହେଇଯାଇଛି। ତୋର ନାଲି, ହରିଆର ବ୍ଲୁ କଲର, ତାର ନାଲି, ମୋର ଗ୍ରୀନ। ତ ଦେଖିବା କାହାର ଆଗ ଉଠୁଛି। ଦୁଇ ପଡି ଚାଲିଛି। ତାର ଦୁଇ। ହରିଆର ଆଗ ଉଠିଗଲା, ହାତ କାଢବେ। ହରିଆର ଆଗ ଉଠିଗଲା, ତାପରେ ଦେଖିବା ଏବେ କାହାର ଉଠୁଛି। ଏବେ ତାର ବି ଉଠିଗଲା। କାର ବାଲେ ଆର ନମିତାର ମୋର ବି ଉଠିଗଲା। ତ 3 ଜଣଙ୍କର ଆମର ଉଠିଗଲା। ଏବେ ଦେଖିବା ଗେମରେ ଜିତୁଛି କିଏ, ଦେଖିବା। ଆଜି ହେଇଗଲା ମ୍ୟାଚରେ ମୁଁ ଜିତିଗଲି, ଇଏ 2 ଜଣ ବୋଝ ଖାଇଲେ ଗୋଟାରୁ ଗୋଟା। ତାପରେ ଆଙ୍କ ଭିତରୁ କିଏ କାହାକୁ ବୋଝ ଦଉଛି ଦେଖିବା। ଇଏ ମା ପୁଅ 2 ଜଣ, ମୁଁ ଏକା। ଦେଖିବା କିଏ ଜିତୁଛି। ହରିଆର ପଡୁନି କି ତା ବୋଉର ବି ପଡୁନି। ହରିଆ 3 ଏ ଟୁକ୍ 2 ଜଣଙ୍କ ଟୁକ୍ ଘରେ, 2 ଜଣଙ୍କର ଟୁକ୍ ଘରେ। ଏବେ କଣ କରିବା ଦେଖିବା। ମା ପୁଅ 2 ଜଣ ମିଶିକି କେଞ୍ଚା ମାରୁଛନ୍ତି। ଯା ये ପିଲାଟି ଗେମ୍ ଖାଇଲା, ବୋଝ ଖାଇଲା। ଏ ପିଲାଟି ବୋଝ ଖାଇଲା। ଦେଖା କେମିତି ହଉଛି ଦେଖା।